କଂଗ୍ରେସ ସବୁଦିନ ସବଳ ହେଉଛି। ଆଜି ସକାଳୁ କଂଗ୍ରେସରେ ପ୍ରାୟ 33 ଜଣ ଯୁବକ ଯୁବତୀ ଶିକ୍ଷିତ ଯୁବକ ଯୁବତୀ କଂଗ୍ରେସରେ ମାର୍ଚ୍ଚ କରିଛନ୍ତି। କଂଗ୍ରେସ ଅଫିସ ଭିତରେ 9 ରୁ 97 ଏବେ ଓଡ଼ିଶା କଂଗ୍ରେସର 9 ରୁ 97 ଏମ୍ଏଲ୍ଏ ଆସିବେ। ଆମ ପିସି ସଭାପତି ଶରଦ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ହଁ ବଢିଆ, ଲୋକେ ଚାହୁଁଛନ୍ତି ନ୍ୟୁ ଫେସ୍, ନୂଆ ଯୁବକ ଯୁବତୀକି ଛାଡ଼। ଯେଉଁମାନେ 4 ଥର 5 ଥର ପ୍ରତିନିଧି ହେଲେଣି ତାଙ୍କୁ ଦୂରେଇ ଦିଅ, ନୂଆ ଯୁବକ ଯୁବତୀକି ପଠା। ଏଥର ଆମର 80% ଯୁବକ ଯୁବତୀ ନୂଆ ଯାଉଛନ୍ତି। ସିଦ୍ଧାର୍ଥ ତା ବାଟ କରିବ, ସେ ମୋ ବଡ଼ ପୁଅ। ଶୁଣନ୍ତୁ, ସବୁ ଟିଭିରେ ଖାଲି ପ୍ରଚାର ହେଉଛି ମୋର ଯୋଡ଼ିଏ ପୁଅ ସିଦ୍ଧାର୍ଥ। ସିଦ୍ଧାର୍ଥ NDA ଷ୍ଟୁଡେଣ୍ଟ, ଯଦି NDAରେ ଥାଆନ୍ତା ଏଇନା ବ୍ରିଗେଡିୟର କିମ୍ବା ଲେଫ୍ଟନାଣ୍ଟ କର୍ଣ୍ଣର ହେଇଥାନ୍ତା। ସେ NDA ଚାକିରି ଛାଡ଼ି କମ୍ପାନ ସେକ୍ରେଟେରୀ ଇଣ୍ଡିଆରେ ହେଲେ ନମ୍ବର 1। ଆମେରିକାରେ ଗୋଟେ ଫାର୍ମରେ 23 ବର୍ଷ ହେଲା ଡାଇରେକ୍ଟର। ଏକ୍ସଟ୍ରା କ୍ୱାଲିଟି ହେଉଛି ଜଣେ ସ୍ପୋର୍ଟସ ମ୍ୟାନ। ମାଉଣ୍ଟେନ୍, 7ଟା ବଡ଼ ମାଉଣ୍ଟେନ୍ ପୃଥିବୀର ଚଢ଼ିଛି। ଏଭରେଷ୍ଟ ସହ ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ଆଇରନ୍ ମ୍ୟାନ୍ ଜର୍ମାନୀରେ, ଆମେରିକାରେ। ସାନ ପୁଅ ମୋର ସେ ହେଉଛି ଏୟାର ଇଣ୍ଡିଆ କ୍ୟାପ୍ଟେନ୍। 150 ଦେଶକୁ ସେ ପ୍ଲେନ୍ ନେଇଯାଇଛି। ପାଠ ପଢ଼ିଛନ୍ତି, ଏକ୍ସପିରିଏନ୍ସ ଅଛି। ଦିହିଙ୍କି ମୁଁ ଫ୍ରିଡମ୍ ଦେଇଦେଇଛି। ଦୁଇ ଭାଇ ମୋର ଅତି, ଦୁଇ ପୁଅ ଅତି ଉଚ୍ଚ କୋଟିର, ତାଙ୍କ ଉପରେ ମୋର ଟିପ୍ପଣୀ ଦେବା ଦରକାର ନାହିଁ। କାଲି ଜଣେ ବିଧାୟକ କିଏ ମୋ ଉପରେ ଭାରି ବିଷଦଗାର କରୁଥିଲେ, ଆଏ ବିଧାୟକ ଜଗଦେବେ, ଆଏ ତମେ ବିରାଟ ହିମାଳୟ, ଆମେ ଖଣ୍ଡଗିରି। ଖଣ୍ଡଗିରି ହେଲେ କ'ଣ ହବ? ଖଣ୍ଡଗିରିର ମର୍ଯ୍ୟାଦା ଦେଖି ରହିଛୁ ଆମେ, ଆଉ ମରିବୁ ମର୍ଯ୍ୟାଦା ରଖି। ଆମେ ମର୍ଯ୍ୟାଦାକୁ କେବେ ହାନି କରିବୁନି କି ML ପୋର୍ଟଫୋଲିଓର ମର୍ଯ୍ୟାଦାକୁ କେବେ ତଳେ ପକେଇ ଦେବୁନି। ମୋ ପରିବାର ସୁନାର ପରିବାର, ଦି ଭାଇ ରାମ ଲକ୍ଷ୍ମଣ ଭଳିଆ ଭାଇ। ସମୟ ଆସିବ, ଦେଖିବ ଦି ଭାଇଙ୍କର କେତେ ସୁନ୍ଦର ଭାତୃଭାବ, ବଡ଼ ଭାଇ ରାମ ଲକ୍ଷ୍ମଣ ଭଳିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।